ଓମ୍ ଶାନ୍ତି ଆଜି କୋଡ଼ିଏ ଛଅ ତେଇଶର ସାକାର ମହାବାକ୍ୟ ମଧୁର ସନ୍ତାନ ଗଣ ଦେହ ସହିତ ଯାହା କିଛି ବି ତୁମର ଅଛି ସେଥିରୁ ମୋହ ତୁଟାଇ ଦିଅ ଟ୍ରଷ୍ଟି ଅର୍ଥାତ୍ ନିମିତ ହୋଇ ରୁହ ଏହାକୁ ହିଁ ଜି ଥାଉଁ ଥାଉ ମରିବା କୁହାଯାଉଛି ପ୍ରଶ୍ନ ସଙ୍ଗମ ଯୋଗୀ ବ୍ରାହ୍ମଣମାନଙ୍କର ଉପାଧି କ'ଣ ଏବଂ ବାବାଙ୍କ ଦ୍ୱାରା ସେମାନଙ୍କୁ କେଉଁ ଉତ୍ତମ ପୁରସ୍କାର ମିଳୁଛି ଉତ୍ତର ତୁମେ ସଙ୍ଗମ ଯୋଗୀ ବ୍ରାହ୍ମଣମାନେ ରାଜ ଋଷି ଓ ରାଜଯୋଗୀ ଅଟ ତୁମେ ବ୍ରହ୍ମା ମୁଖବଂଶାବଳି ବ୍ରାହ୍ମଣମାନେ ଯଜ୍ଞକୁ ଚଳାଇବାର ନିମିତ୍ତ ଅଟଣ୍ଟ ୱାନ୍ ସଦାସର୍ବଦା ସ୍ମୃତିରେ ରଖିବାକୁ ହେବ ଯେ ଏହା ଆମର ବାନପ୍ରସ୍ତ ଅବସ୍ଥା ଅଟେ ଆମକୁ ବାଣୀଠାରୁ ଉର୍ଦ୍ଧ୍ୱରେ ସ୍ଵିଟ୍ ହୋମ୍ ବା ମୁକ୍ତିଧାମକୁ ଯିବାକୁ ହେବ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ ଦୁଇ ନମ୍ବର ଏକୋଇଶ ଜନ୍ମ ପାଇଁ ନିଜର ଅଧିକାର ନେବା ପାଇଁ ପବିତ୍ର ରହିବାର ପ୍ରତିଜ୍ଞା କରିବାକୁ ହେବ ସଦାସର୍ବଦା ସୀମତାରେ ଚାଲିବାକୁ ହେବ ବଞ୍ଚିଥାଉଥାଉଁ ମରିବାକୁ ହେବ ଆଜିର ବରଦାନ ଉଡ଼ିବା କଳାର ବରଦାନ ଦ୍ୱାରା ସର୍ବଦା ଆଗକୁ ବଢ଼ୁଥିବା ବନ୍ଧନମୁକ୍ତ ହୁଅ ବାବାଙ୍କର ହେବାର ଅର୍ଥ ହେଲା ଉଡ଼ିବା କଳାର ବରଦାନୀ ହେବା ଏହି ବରଦାନୀକୁ ଜୀବନରେ ଧାରଣ କରିବା ଦ୍ୱାରା କେବେ ବି କୌଣସି ପଦକ୍ଷେପରେ ମଧ୍ୟ ପଛରେ ରହିବ ନାହିଁ ସର୍ବଦା ଆଗକୁ ଆଗକୁ ବଢି ଚାଲିବ ଯଦି ସର୍ବଶକ୍ତିମାନ ପିତାଙ୍କର ସଙ୍ଗ ରହିଛି ତେବେ ପ୍ରତି ପଦକ୍ଷେପରେ ଆଗରେ ଅଛ ନିଜେ ସର୍ବଦା ସମ୍ପନ୍ନ ରହିବା ସହିତ ଅନ୍ୟମାନେ ମଧ୍ୟ ସମ୍ପନ୍ନ ରହିବାର ସେବା କରିଥାନ୍ତି ସେମାନେ କୌଣସି ପ୍ରକାରର ବାଧାବିଘ୍ନରେ ନିଜର ପାଦକୁ ରୋକିନଥାନ୍ତି ଏହିଭଳି ବରଦାନୀ ଆତ୍ମାମାନେ କାହାର ବନ୍ଧନରେ ଆସିନଥାନ୍ତି ବରଂ ସର୍ବବନ୍ଧନରୁ ମୁକ୍ତ ହୋଇଯାଆନ୍ତି ଆଜିର ସ୍ଲୋଗାନ ଯେଉଁମାନଙ୍କ ପାଖରେ ସର୍ବଶକ୍ତିର ଷ୍ଟକ୍ ଜମା ରହିଛି ପ୍ରକୃତି ସେମାନଙ୍କର ଦାସ ପାଲ ଦାସୀ ପାଲଟିଯାଏ ଯେଉଁମାନଙ୍କ ପାଖରେ ସର୍ବଶକ୍ତିର ଷ୍ଟକ୍ ଜମା ରହିଛି ପ୍ରକୃତି ସେମାନଙ୍କର ଦାସୀ ପାଲଟିଯାଏ ଓ